ଏୟାରପୋର୍ଟରୁ ଉଦ୍ଧାର ହେଲେ ପ୍ରେମୀ ଯୁଗଳ। କଡ଼ା ସୁରକ୍ଷାରେ ଏୟାରପୋର୍ଟରୁ ଥାନାକୁ ଆଣିଲା ପୋଲିସ। ବେଙ୍ଗାଲୁରୁ ଏକାଠି ହୋଇ ଘରକୁ ଫେରୁଥିଲେ, ମାତ୍ର ମାଗିଥିଲେ ସୁରକ୍ଷା, କାରଣ ଝିଅର ପରିବାର ଲୋକେ ଥିଲେ ଉଭୟଙ୍କ ପ୍ରେମ ବିରୋଧୀ। ତେଣୁ ସୁରକ୍ଷା ପାଇଁ ପୋଲିସର ସହାୟତା ଲୋଡ଼ିଥିଲେ ପ୍ରେମୀ ଯୁଗଳ। ସହାୟତା ପାଇଁ ନିବେଦନ ପରେ ଉଭୟଙ୍କୁ ଉଦ୍ଧାର କରିଛି ପୋଲିସ। ଉଭୟ ପରସ୍ପରକୁ ପ୍ରେମ କରୁଥିବା ବେଳେ ଝିଅ ଘର ଲୋକ ପ୍ରେମ ସମ୍ପର୍କକୁ ବିରୋଧ କରୁଛନ୍ତି ବୋଲି କୁହାଯାଇଛି। ବାଙ୍ଗାଲୋରରୁ ପ୍ରେମୀ ଯୁଗଳ ଏକାଠି ଫେରୁଥିବା ବେଳେ ସୁରକ୍ଷା ପାଇଁ ପୋଲିସ ସହାୟତା ଲୋଡ଼ିଥିଲେ। ଏୟାରପୋର୍ଟରେ ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା। ପରେ ପରିବାର ଲୋକଙ୍କ ସହ ଆଲୋଚନା ପରେ ଉଭୟ ଘରକୁ ଫେରିଛନ୍ତି। ପ୍ରେମିକା ଜଣେ ଡାକ୍ତର, ସେ ଏକ ଘରୋଇ ଡାକ୍ତରଖାନାରେ କାର୍ଯ୍ୟରତ ଅଛନ୍ତି। ଯୁବତୀଙ୍କ ବାପା କହିଛନ୍ତି ଯେ ଦୁଇ ଜଣଙ୍କ ଭିତରେ ଆଗରୁ ପ୍ରେମ ହେବାର ଆଭାସ ଥିଲା, ସେମାନେ ନାବାଳକ ଥିଲେ, ଭାବିଥିଲୁ ଆଉ ନଥିବ, ମୁଁ ମୋ ଝିଅ ମୁହଁ ଚାହିଁବାକୁ ଚାହିଁନି, ଆମଠାରୁ ତାଙ୍କୁ ଡରିବାର ନାହିଁ। ଯେଉଁ ବାପା ଝିଅକୁ ଡାକ୍ତର ବନେଇଥିଲା ସେ ତା ବାପା ଭଉଣୀ ମାଆକୁ ଫୁଟପାଥରେ ଚଲାଇଦେଲା, ସେମିତି ଝିଅ ମୋର ଦରକାର ନାହିଁ, ସେ ତା ଇଚ୍ଛାରେ ଯାଉ, ୱେଲକମ୍। ସେପଟେ ପ୍ରେମ ସମ୍ପର୍କକୁ ନେଇ ପୁଅର ପରିବାର କହିଛି ଯେ ମେସେଜ ଆସିବାରୁ ଆମେ ଆସିଲୁ, ଦୁହେଁ ଦୁଇଜଣଙ୍କୁ ପସନ୍ଦ କରୁଥିବା ଜଣାଥିଲା, କିନ୍ତୁ ଏ ସମ୍ବନ୍ଧରେ ଏତେ ଜଣାନଥିଲା, ଆମକୁ କିଛି ଜଣାନାହିଁ। ତେବେ ଥାନା ଅଧିକାରୀଙ୍କ ସହ କଥା ହେବା ପରେ ପରିବାର ଲୋକେ ଘରକୁ ଚାଲିଯାଇଥିବା ବେଳେ ପ୍ରେମୀ ଯୁଗଳ ଏବେ ବି ଥାନାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।